ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଅଭିଯୋଗ, ଭିଜିଲାନ୍ସ ତଦନ୍ତ ଦାବି କଲେ ଗ୍ରାମବାସୀ। ପୁଣି ଚର୍ଚ୍ଚାରେ ବଳଭଦ୍ରପୁର ପଞ୍ଚାୟତ। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସରପଞ୍ଚ ବ୍ୟାପକ ଦୁର୍ନୀତି ସହ ସରକାରୀ ଅର୍ଥକୁ ଆତ୍ମସାତ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ପୂର୍ବତନ ସରପଞ୍ଚ ସୁଦର୍ଶନ ପ୍ରଧାନ। ଅଭିଯୋଗ ଅନୁସାରେ ଉକ୍ତ ପଞ୍ଚାୟତର ବଳଭଦ୍ରପୁର ଗ୍ରାମଠାରୁ ନୂଆ ସ୍କୁଲ ଗ୍ରାମକୁ ସଂଯୋଗ କରୁଥିବା କଂକ୍ରିଟ ରାସ୍ତା ନିର୍ମାଣ ହେବାର ଏକ ବର୍ଷ ନପୂରୁଣୁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇ ଫାଟିଆ ଆଙ୍କଲାଣି। ଯେକୌଣସି ନୂତନ କାମ ହେଲେ ତାହାର ସୂଚନା ଫଳକ ଲାଗିବା ପାଇଁ ସରକାରଙ୍କ ତରଫରୁ ନିୟମ କଡ଼ାକଡ଼ି ଥିବାବେଳେ କିନ୍ତୁ ସୂଚନା ଫଳକ ନ ଲଗାଉଥିବାରୁ ସରକାରଙ୍କ ଅର୍ଥକୁ ହରିଲୁଟ୍ କରୁଛନ୍ତି। ଖାଲି ସେତିକି ନୁହେଁ, କୋଭିଡ୍ ସମୟରେ ପଞ୍ଚାୟତକୁ ଆସିଥିବା ଇନ୍ଭର୍ଟର ଓ ପାଣି ମୋଟରକୁ ସରପଞ୍ଚ ନିଜ ଘରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏବଂ ନନ୍ଦପୁର ଗ୍ରାମରେ ପାଣି ପାଇପ୍ ବିଛାଇ 10 ଲକ୍ଷ ଟଙ୍କାର ସରକାରୀ ବିଲ୍ ହୋଇଥିବା ବେଳେ ବିଛା ହୋଇଥିବା ପାଇପ୍ ଅତି ନିମ୍ନମାନର ହୋଇଥିବାରୁ ଏପର୍ଯ୍ୟନ୍ତ ପାଣି ପାଇବାରୁ ବଞ୍ଚିତ ଗ୍ରାମବାସୀ। ଏସବୁ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ତେବେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ମୋ ନାଁ ପ୍ରକାଶ କୁମାର ପ୍ରଧାନ, ବଳଭଦ୍ର ଗ୍ରାମ ପଞ୍ଚାୟତର ବଳଭଦ୍ର ଗ୍ରାମର ରିପ୍ରେଜେଣ୍ଟ ୱାର୍ଡ ମେମ୍ବର। ପଞ୍ଚାୟତ ଉପରେ ମୋ ଗ୍ରାମରେ ହେଇଥିଲା, ଆମର ଜିଲ୍ଲା ପରିଷଦ ପଇସା ହେଲା 4 ଲକ୍ଷ ଟଙ୍କା ଆସିଥିଲା। ସେଟା ବୋଲେ ଯେଉଁପରେ କାମ ହେଇଛି ସେଟା ବୋଲେ ଦେଖିଲା ମାନେ ବୋଲେ ସହି ହେବ ନାହିଁ। ବୋଲେ ଗୋଟେ ବର୍ଷ ବି ନାହିଁ, 10 ମାସରେ ବି ସେଟା ଡ୍ୟାମେଜ୍ ହେଇଗଲା। ଆଉ ଦ୍ୱିତୀୟ କଥା ହେଲା, ଆମର କୋଭିଡ଼ ପରେ ସମୟରେ ଯେଉଁ କାମ ହେଇଥିଲା ଆମର ଥିଲା ପଞ୍ଚାୟତ ତରଫରୁ ଆସିଥିଲା ଆମର ଇନଭର୍ଟର ଓ ଏଥର ମୋଟର ଥିଲା, ସେଇଟା ଆମ ପଞ୍ଚାୟତ ରହିଲା ନାହିଁ। ସେଟା ସରପଞ୍ଚ ନିଜ ଗାଇଡ଼ଲାଇନ୍ସରେ ରଖିଲା। ଆମେ ଯେତେ ଆପିତ କଲେ ସୁଦ୍ଧା ବି ଆମକୁ ଇଓ ବି ଆମକୁ ସପୋର୍ଟ ଦେଲା ନାହିଁ, ତାଙ୍କ ଘରେ ରଖିଲେ। ଆଉ ଦ୍ୱିତୀୟତଃ ଆମର ଯେଉଁ ଆମର ଥିଲା NM କ୍ୱାର୍ଟର ଯେଉଁ ଆମର କାମ ହେଇଛି ସେଇଟା ଆମର ମେଣ୍ଟାଲି ହିଁ ନାହିଁ। ଓ ଲୋକ ରଖାଲ ଆମର ମେଣ୍ଟାଲ ପଡ଼ିଛି, ଚିପ୍ସ ମେଣ୍ଟାଲି ହିଁ ନାହିଁ, ବାଲି ସିମେଣ୍ଟରେ କାମ ହେଇଛି। ସେଇଟାକୁ ରିସିଭ୍ କଲେ ନା, ଆମେ ଯେତେ କହିଲା ବିଷତେ ବି ଆପତ୍ତି କଲେ ବି ସେଇଟା ହେଲା ନାହିଁ। ଆମର ମାନବାଧିକାର ଆମର କୋଶ୍ଚିନ୍ କଲୁ, ଆଟେରେ ମାଗିଲେ ହଉ, ପ୍ରତ୍ୟେକ କେସ୍ରେ ଆମେ କଲା ପରେ ଆମକୁ ସପୋର୍ଟ ମିଳିଲା ନାହିଁ, ଗଭର୍ଣ୍ଣମେଣ୍ଟ ସେଟାକୁ ରିସିଭ୍ କଲା ନାହିଁ। ତାଙ୍କର ପ୍ରତ୍ୟେକ ସପୋର୍ଟ ଭିତରେ ସେ କହିଲେ ଯେ ଆମେ ଯେହେତୁ ଆମ ପାର୍ଟି ଅଛି ଆମେ ତୁମେ କିଛି କରିପାରିବେ ନା, ଆମେ ସବୁଯାକ ସୋସିଆଲ ୱାର୍କ ଆମେ କରି ନେଇ ପଳେଇବୁ। ମୁଁ ସୁଦର୍ଶନ ପ୍ରଧାନ, ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ଏକ ସରପଞ୍ଚ। ଆମର ଶୁକଳ ରାସ୍ତା ଗୋଟେ କରାଯାଇଥିଲା, ସେ ରାସ୍ତାରେ କେଉଁ ହେଡ଼୍ର ପଇସା କେତେ ଟଙ୍କା ନାମ ଫଳକରେ ଲେଖା ନାହିଁ। ଆମେ ଜନସାଧାରଣ ଅନ୍ଧକାର ଭିତରେ ଅଛୁ, ସେ ରାସ୍ତା ବର୍ତ୍ତମାନ ଫାଟିଫୁଟିକି ନଷ୍ଟ ହୋଇଗଲାଣି, ଏଇଟା ଆମେ ଜନସାଧାରଣ ଜାଣିବା ପାଇଁ ଚାହୁଁଛୁ। ଆଉ ନନ୍ଦପୁର ଗ୍ରାମରେ ପାଇପ୍ ଲାଇନ୍ରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଜନସାଧାରଣ ପାଣି ପାଇବାରେ ବଞ୍ଚିତ ଅଛନ୍ତି। ଆଉ ପାଇଖାନା ଦୁର୍ନୀତି ଏ ପ୍ରକାର ହୋଇଛି, ପାଇଖାନା ହୋଇଛି କିନ୍ତୁ ଲୋକ କାଠ ଥୋଉଛନ୍ତି, ବୋତା ଥୋଉଛନ୍ତି, ନଡ଼ା ଥୋଉଛନ୍ତି, ପାଇପ୍ କନେକ୍ସନ୍ ନାହିଁ ନା ଟାଙ୍କି ତିଆରି ନାହିଁ, ବର୍ତ୍ତମାନ ବିଲ୍ ହଡ଼ପ ହୋଇଛି। ଆଉ NRGS କାମ ବର୍ତ୍ତମାନ ଗାଡ଼ି ମଟର ଦ୍ୱାରା କାମ କରାଯାଇ ବର୍ତ୍ତମାନ ବିଭିନ୍ନ ପ୍ରକାର ପଇସା କ୍ଷୟକ୍ଷତି କରାଯାଉଛି ପଞ୍ଚାୟତର, ଯେଉଁଟାକି ବହୁତ ନିମ୍ନ ମାନର କାମ କରାଯାଉଛି। ଏଇଟା ଜନସାଧାରଣ ଅସୁସ୍ଥ ହେଉଛନ୍ତି, ସେ ସରପଞ୍ଚଙ୍କୁ କହିଲା ବେଳେ ସେ କହୁଛି କାମ ଠିକ୍ ହେଇଛି। ପ୍ରଶାସନକୁ ମୁଁ ଏତିକି କହିବି, ଏହାର ତୁରନ୍ତ ପଦକ୍ଷେପ ନିଆଗଲେ ଆମେ ଜନସାଧାରଣ ଚିରୋପକୃତ ହେବୁ। ରଣପୁର ନୟାଗଡ଼ରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।